ସମସ୍ତଙ୍କର ବା ନିୟନ୍ତ୍ରଣ ସରକାରଙ୍କର ନିୟନ୍ତ୍ରଣ ବାହାରେ ଏ କଥା ଆପଣମାନେ ସବୁଦିନ ଆପଣଙ୍କର ଟିଭି ମାଧ୍ୟମରେ ହେଉ ଖବରକାଗଜ ମାଧ୍ୟମରେ ହେଉ ସାଧାରଣ ଲୋକଙ୍କୁ ସଚେତନ କରାଉଛନ୍ତି। ଏ କ୍ଷେତ୍ରରେ କିନ୍ତୁ ଭୁବନେଶ୍ୱର ପରିପ୍ରେକ୍ଷୀରେ କହିବି, ଇଏ ସମସ୍ତଙ୍କୁ ଟପିଗଲେ। ସବୁ ସହରକୁ ଯେମିତି କମ୍ପିଟିସନ୍ ହେଲେ ଏକ ନମ୍ବରରେ କିଏ ରହିବ ସେଥିପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ଚାଲେ। ଭୁବନେଶ୍ୱର ମ୍ୟୁନିସିପାଲିଟି ଖାଲି ରାଜ୍ୟ ନୁହଁ, ସାରା ଦେଶରେ, କାହିଁକିନା ତାଙ୍କର କଥା ସବୁବେଳେ ବିଶ୍ୱସ୍ତରୀୟ। ଆପଣମାନେ ସବୁବେଳେ ଦେଖିଛନ୍ତି, ଭୁବନେଶ୍ୱର ମେୟର ହୁଅନ୍ତୁ, ଭୁବନେଶ୍ୱର ବିଧାୟକମାନେ ହୁଅନ୍ତୁ ଏବଂ ଏ ରାଜ୍ୟ ସରକାର, ତାଙ୍କର ସବୁ କାର୍ଯ୍ୟକ୍ରମ ହେଉଛି ବିଶ୍ୱସ୍ତରୀୟ। ତେଣୁ ଏ ବିଶ୍ୱସ୍ତରୀୟ ଡେଙ୍ଗୁକୁ ଆଣି ଭୁବନେଶ୍ୱରବାସୀଙ୍କୁ ଉପହାର ଦେଇଛନ୍ତି। ପ୍ରତିଦିନ ଶହ ଶହ ଡେଙ୍ଗୁ ରୋଗୀ ହସ୍ପିଟାଲରେ ପହଞ୍ଚୁଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ ଜାଗା ମଧ୍ୟ ନାହିଁ। ଜାଣିଶୁଣି ଏ କଥାକୁ ଆପଣମାନେ ଜାଣିଛନ୍ତି, ମେୟର ଏବଂ କମିଶନର ଯେଉଁ କଥା ଘୋଷଣା କରନ୍ତି ବା ଯେଉଁ କଥା ସର୍ବସାଧାରଣରେ ଆଲୋଚନା କରନ୍ତି ଠିକ୍ ତାର ବିପରୀତ କାମ କରନ୍ତି। ଡେଙ୍ଗୁ ନିୟନ୍ତ୍ରଣରେ ଆମେ ସମ୍ପୂର୍ଣ୍ଣ ସଫଳ ହେବୁ, ଏଥର ଡ୍ରେନେଜ୍ ସବୁ ସଫା ହୋଇଛି, ପାଣି ଜମିବ ନାହିଁ ଭୁବନେଶ୍ୱରରେ, ଯାହା କହନ୍ତି ଠିକ୍ ତାର ଓଲଟା ଫଳ ଦିଅନ୍ତି ଭୁବନେଶ୍ୱରବାସୀ। ତାଙ୍କ କଥା ଯୋଗୁଁ ଭୁବନେଶ୍ୱରବାସୀ କାହିଁକି ଦୁଃଖ ଭୋଗିବେ? ତାଙ୍କ କଥା ଯୋଗୁଁ ଭୁବନେଶ୍ୱରବାସୀ କାହିଁକି ହସ୍ପିଟାଲକୁ ଯିବେ ବା ଡେଙ୍ଗୁ ରୋଗରେ ପୀଡ଼ିତ ହେବେ? ଏ କଥା ଭୁବନେଶ୍ୱରବାସୀ କ'ଣ ଭୁଲ କରିଛନ୍ତି ତାର ସ୍ପଷ୍ଟତା ରଖନ୍ତୁ। ମେୟର ଏବଂ କମିଶନର ଆପଣଙ୍କ ପାଖରେ କ'ଣ ଭୁଲ କରିଛନ୍ତି ଯେ ଆପଣ ଜାଣିଶୁଣି ଏ ରୋଗକୁ କିଣିକି ଭୁବନେଶ୍ୱରବାସୀଙ୍କୁ ଦେଉଛନ୍ତି? ଏବଂ ସବୁଠାରୁ ଦୁଃଖଦ ବିଷୟ, ଯେତେବେଳେ ଡେଙ୍ଗୁ ଏଣ୍ଟାର ସହରକୁ ନିୟନ୍ତ୍ରଣରେ ନେଇଛି, ସେତିକି ବେଳେ ମେୟର ଏବଂ କମିଶନର କ୍ରିକେଟ ଖେଳୁଛନ୍ତି ନିଜ ଭିତରେ ପ୍ରତିଯୋଗିତା କରି କିଭଳି ଭାବରେ ଡେଙ୍ଗୁକୁ ମୁକାବିଲା କରାଯାଇପାରିବ ସେ କଥାକୁ ନ ଦେଖିକି କ୍ରିକେଟ ଖେଳରେ ମାତିଛନ୍ତି। ଆଗକୁ ସ୍ୱାୟତ୍ତ ଶାସନ ଦିବସ ଆମେ କେମିତି ପ୍ରାଇଜ୍ ପାଇବୁ? ଯଦି ଏ କଥା କମ୍ପିଟିସନ୍ ହୋଇଥାନ୍ତା ଡେଙ୍ଗୁ ରୋଗୀଙ୍କୁ ଆମେ କିଭଳି ଭାବରେ ସଠିକ୍ ଉପଶମ କରିପାରିବୁ, ମେଡ଼ିସିନ୍ ଦେଇପାରିବୁ, ବେଡ଼୍ ରଖିପାରିବୁ, ଡେଙ୍ଗୁକୁ କମେଇ ପାରିବୁ, ତାହେଲେ ମୋତେ ଲାଗୁଛି ଭୁବନେଶ୍ୱରବାସୀ ଆପଣଙ୍କୁ ସାବାସି ଦେଇଥାନ୍ତି। ଏହି ସମୟରେ ଆପଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ନିଜ ଭିତରେ କ୍ରିକେଟ ଖେଳି ଯେଉଁ ଉପହାର ଦେଉଛନ୍ତି ରାଜ୍ୟବାସୀଙ୍କୁ ଏବଂ ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କୁ ଉପହାର ସଦୃଶ ହୋଇଛି। ଦ୍ୱିତୀୟ କଥା, ଏହି କଥାର ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପଦେଶ କ୍ରମେ ବା ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ତରଫରୁ କିଭଳି ଭାବରେ ଡେଙ୍ଗୁ ରୋଗୀ ଡେଙ୍ଗୁ ମଶାଙ୍କୁ ପ୍ରତିରୋଧ କରିହେବ ସେଥିପାଇଁ ଆମେ ମଧ୍ୟ ପର୍ସନାଲି ପାର୍ଟି ତରଫରୁ ଜଗା ଭାଇଙ୍କୁ ଧନ୍ୟବାଦ ଦେବି, ଦିଲ୍ଲୀପ ଭାଇଙ୍କୁ ଧନ୍ୟବାଦ ଦେବି। ଆମେ ଆମ ତରଫରୁ ଟିଫା ମେସିନ୍, ଯେଉଁ ମେସିନ୍ରେ ହାତ ଧରିକି ସେ ଯେଉଁ ମେସିନ୍ରେ ମଶା ମରାଯାଏ ବା ମଶାର ଧୂଆଁ ଛଡ଼ାଯାଏ, ତା ମଧ୍ୟ ଆମ ଜିଲ୍ଲା ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ତାକୁ ଆମେ ଚେଷ୍ଟା କରୁଛୁ ସବୁ ୱାର୍ଡ଼ର ଗଳିକନ୍ଦି ଯେଉଁଠି ସୃଷ୍ଟି ହେଉଛନ୍ତି ଏ ମଶା ସେ ବଂଶକୁ ନିପାତ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ଏବଂ ସାଧାରଣ ଲୋକ, କାରଣ ଏ ଲୋକ ଯାହାକୁ ଭୋଟ ଦେଇଥିଲେ ସେମାନେ ହାତ ଟେକିଦେଲେଣି, ହାତ ଟେକିକି ଲୋକ ତେଣୁ ମୃତ୍ୟୁମୁଖରେ ପଡ଼ୁଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ବେଡ୍ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ନିବେଦନ କରୁଛି ସେମାନେ ସେମାନଙ୍କର ମୂଲ୍ୟବାନ ଜୀବନକୁ ନିଜ ହାତରେ ଗଢ଼ି ତୋଳନ୍ତୁ, କାରଣ ଏ ସରକାର ଏବଂ ଏ ମ୍ୟୁନିସିପାଲିଟି ଜାଣିଶୁଣି ଆପଣଙ୍କୁ ମୃତ ମୁହଁକୁ ଠେଲିଦେବେ।